ମୁଁ ଯୋଉଟା ଲଗେଇବି ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଟାଇମ୍ ଓଡିଶା ଆଉ ନା ହଁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଓଡିଶା ନୁହଁ ଇଣ୍ଡିଆ ଆଜ୍ଞା ମାନେ ଫ୍ଲାଇଟ୍ କ୍ୟାସ୍ ରେ ଆମର RDS ଡାଇନାମିକ୍ 750 ମଡେଲ ଆସୁଛି ଆଜ୍ଞା ଯୋଉଟା କି କଣ ଲେଖା ହେଇଛି ଏଠି 20R ପିଜିମ୍ କିଙ୍ଗ ବିମ୍ ବିମ୍ ଲାଇଟ୍ ଲାଇଟ୍ ଆଜ୍ଞା ଯୋଉଟା କି ଆରିନା ଗୋଟେ ଆରିନା ଲୋକ ତ ଦେଖିନଥିବେ ଜାଣିନଥିବେ ଏଇ ଯୋଉ ମାନେ କମେଣ୍ଟ ଦେବେ ଆଜ୍ଞା କିନ୍ତୁ ଆରିନା ଯୋଉ ଲେବୁଲ ର ତା ସେଇ ଲେବୁଲ ର ଜିନିଷ ହଉଛି ଇଏ ଟାଇଗର ଟଚ୍ ବୁଝିପାରିଲେ ପୁରା ଭଲ କି ଆପଣଙ୍କ ମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ସେଟା ଗୋଟେ ମୁଁ ଆଣୁଛି। तो हेलो हाय नमस्कार जय जगन्नाथ वेलकम बैक टू माय यूट्यूब चैनल डीजे शो इवेंट तो देखि पारथबे मु आसी पहुंचे डीजे साइन 3D आउ ताकर आज गुटे होची स्पेशल होम टूर भाई पूरा नुवा सारफी आसुची माने नुवा सारफी आसुची एडा आपन भाई बहुत बड़ अपडेट तो पूरा वीडियोटा देखंतु आउ भीतर अछंती रश्मि भाई तो चलन जी आज गुटे स्पेशल होम टूर रहइबो ठीक अछि तो आपन मान कोन रहला पूरा फास्ट क्लास से वीडियोटा देखिबे आउ लाइक कमेंट शेयर कर सब्सक्राइब कर दियो चलंतु पूरा वीडियो देखो आउ रश्मि भाई अछंती पचारे कोन कोन कहउछन ठीक अछि तो समस्त कोन रहला फास्ट क्लास से पूरा होम टूर वीडियो देखो बहुत किछि अपडेट अछि। तो हेलो हाय नमस्कार जय जगन्नाथ तो मो पाखे अछंती आपण मान जानजंती डीजे साइन थिएटर ओनर रश्मि भाई तो आज बहुत दिन परे गुटे होम टूर होउची आउ आज आपण माने को पई गुटे बहुत बड़ खुशी खबर होबा पई जाउची भाई डीजे साइन थिएटर डिमांड थिला कि भाई ए दिनस ऐड हबो तो भाई किछि करिया को चाहउछंती बहुत बड़ हेवी इन्वेस्टमेंट आउ निज ओन ब्रांड किछि आइटम आनुचंती तो आपण पई वीडियोटा बहुत बड़ अपडेट नै कि आछी खास करी रश्मि भाई अपडेट देबे तो आपण मान को अनुरोध रहला फास्ट टू लास्ट पूरा वीडियोटा देखंतु आ जदि वीडियो भल लागियो निहाती लाइक कमेंट शेयर कर सब्सक्राइब करिवे ठीक अछि तो प्रथम तो मो चैनल को रश्मि भाई को स्वागत जणाउची केमिति अछंती भाई जय जगन्नाथ भलो अछंती ହଁ ଭଲ ଅଛି गोटे कथा पचारि भाई प्रोग्राम एबे चलथिला एबे मैरिज प्रोग्राम चलीजी एबे प्रोग्राम अछि ना नाही प्रोग्राम ଏବେ ନାହିଁ କିଛି एबे नाही କାରଣ ଗାଡି ବିକିବା ଇଏରେ ଜଣେ ଭାଇ ମତେ କହିଥିଲେ ଗାଡି ନବା ପାଇଁ ଫାଇନାଲ ମାନେ ତମେ ଗାଡି ବି ମାନେ କଲ ରଖନି आज्ञा ମୁଁ ଗାଡି ନେବି ସେ ଜିନିଷ କହିବା ଇଏରେ ମୁଁ ତାକୁ ବାରମ୍ବାର ବି ପଚାରିଲି ମାନେ ଗାଡି ଯଦି ନବ ହଁ କର ନାହିଁ ଯଦି ନାହିଁ କର କିନ୍ତୁ ସେ କର ନାହିଁ ମୁଁ ଯେମିତି ହେଲେ ଗାଡି ନେବି ଠିକ ମୋମେଣ୍ଟରେ ସେ ମୁଁ ଯେତେ ପ୍ରୋଗ୍ରାମ ସମସ୍ତଙ୍କର ନାହିଁ କଲି ଭାଇ ହବନି ଯୋଉ ଭିଡିଓରେ ବି ଦେଖୁଥିବେ ଭାଇ ମାନେ ମୁଁ ସେମାନଙ୍କୁ ମନା କରିଦେବାର ବି ବହୁତ ଦୁଃଖିତ तो निहाती କାହିଁକି माने ନା ମୁଁ କିଛି ଇଆଡୁ ଜଣେ ନବା ଇଏ ନେବେ ବୋଲି କହିଥିବାରୁ ମୁଁ ଆଉ କଲ ରଖି ପାରିଲିନି ତ ଗଣେଶ ପୂଜାଠୁ ପୁଣି ଆରମ୍ଭ तो ହବ जदि ପ୍ରୋଗ୍ରାମ कहया फाइनाली एबे प्रोग्राम एंड हेई सारची आ खूब शीघ्र गणेश पूजा आसुची ଗଣେଶ ପୂଜା ଆସୁଛି ୟା गुटे ପରେ ପ୍ରୋଗ୍ରାମ କଲେ ଆମ ନିଜ ଗାଁ ରହୁଛି ରଥଯାତ୍ରା हां एबे रथयात्रा प्रोग्राम अछि खूब शीघ्र ରଥଯାତ୍ରା ତ ଭାଇମାନଙ୍କୁ ଅନୁରୋଧ ଆମ ଗାଁକୁ ଆସନ୍ତୁ निहाती भाई ରଥଯାତ୍ରା ଦେଖନ୍ତୁ ଆଉ ସାଇନ୍ प्रसिद्ध एडे ଥ୍ରୀଡି हुए ସାଙ୍ଗରେ ହଁ रथयात्रा ସାଇନ୍ ଥ୍ରୀଡି ସାଙ୍ଗରେ फुल सेटअप लागि बोधे ହଁ ଫୁଲ ସେଟଅପ୍ ଲାଗିବ दिन रे फुल सेटअप तो समस्त आसी जॉइन होतु ଜଏନ୍ ହେବେ गोटे कथा भाई पचारिबी गणेश पूजा आसिला पब्लिक डिमांडिंग करथिले भाई खास करी जेमिति बेस बेस किंग कहउतले भाई साइन थ्रीडी बेस किंग आउ कन्नपुरे लोक आशा रखिथिले आपण जेमति कहिथिले मु भी ए वीडियो कहिथिले कि भाई आज लोक को आपण केते आशा रखुछन्ते आपण भी कहिथिले भाई मु मोर बेस्ट देबी आ से जगह ऊपर भाई बेस्ट देइछन्ती जदि गोटे कथा पचारि भाई से जो बेस्ट आसिला भाई 12 बेस लागिथिला जो क्लारिटी सहित पंच फील बेस होउतला भाई तार रहस्य कोन भाई एमिति हठात आसिला ରହସ୍ୟ କଣ ଆଗରୁ ତ ଲୋକ ଜାଣିଛନ୍ତି ସାଇନ୍ ଥ୍ରୀଡି ବେସ୍ କିଙ୍ଗ आज्ञा ଭାବରେ ସେଟା ମୁଁ କହିନି ପବ୍ଲିକ କହିଛନ୍ତି ତ ଏଇଟା କଣ ଟିକେ ସାଉଣ୍ଡ ଉପରେ ମୁଁ ଧ୍ୟାନ ଦଉନଥିଲି ଦୋକାନ ଉପରେ ବେଶୀ ଫୋକସ କରୁଥିଲି କି ତା ମାନେ ଏବେ କଣ ହଉଛି ମୁଁ ନିଜେ ଛିଡା ହେଇକି ପ୍ରୋଗ୍ରାମ ହଉଛି ତମେ ତ ନିଜେ ଦେଖିଛ ଆସିଥିଲ ମୁଁ ନିଜେ ଥାଇକି ପ୍ରୋଗ୍ରାମ କରାହଉଛି ଆଉ ଟିକେ ଚେଞ୍ଜ ଚାଞ୍ଜ ହେଇଛି ଆଉ ଆଉ ଗୋଟେ କଥା ପଚାରିବା ଏଇ ଯୋଉ ବେସ୍ ଟା ଆମ ଦେଖିବାକୁ ମିଳୁଛି ହେଟା ଗଣେଶ ପୂଜାକୁ କଣ ଡବଲ ହବ କି ଡବଲ ତ ହବନି ଯେତେ ବର୍ତ୍ତମାନ ହଉଛି ତା ଡବଲ କୁଆଡୁ ହବ ଆଜ୍ଞା କିନ୍ତୁ ଯାହା ଥିଲା ଆଜ୍ଞା ତାଠୁ ଆଉ ଟିକେ ଅଧିକା ହବ ଆଉ କର୍ଣ୍ଣପୁରରେ ବହୁତ ଭାଇ ମାନେ ପସନ୍ଦ କରିଛନ୍ତି ଡିଜେ ସାଇନ୍ ଥ୍ରୀଡି କହିଲେ ନାହିଁ ଭାଇ ଯୋଉଟା ଆପଣ କହିଥିଲେ କି ନାହିଁ ମତେ ପବ୍ଲିକ କହିବେ ନିହାତି କହିବେ ତ ସେଇଟା କରିଲେ ଭାଇ ମାନେ ଆଉ ବହୁତ ଭାଇ ମାନେ ମଧ୍ୟ ସବୁଠେ କହୁଛନ୍ତି ଭାଇ ସାଇନ୍ ଥ୍ରୀଡି ର ବେସ୍ ହଠାତ୍ ମାନେ ଫିଲ୍ କରୁଛନ୍ତି ଜାଗା ଉପରେ ଦେଖିଲେ ଏମିତି ଆକୁ ଭାଇ ଗୋଟେ କଥା ପଚାରି କର୍ଣ୍ଣପୁର ଯାଇଥିଲେ ହଁ କର୍ଣ୍ଣପୁର ଭାଇ ମାନେ ନେଇଥିଲେ ଆଉ ସେଇଟା ଆମେ ଗୋଟେ ଦେଖିଲୁ ଭାଇ ଯୋଉଟା କି ଏତେ ମାନେ କମିଟି ଭାଇ ଆମେ ଦେଖିଛୁ କିନ୍ତୁ ସେଇ କମିଟି ଭାଇ ମାନଙ୍କୁ ଖାସ କରି ଧନ୍ୟବାଦ ମାନେ ତାକୁ କର୍ଣ୍ଣପୁର ମାନେ ଯୋଉ କମିଟି ଭାଇ ମାନେ ମିଶିକି ଯୋଉ ଆୟୋଜନ ଟା କରିଥିଲେ ଭାଇଚାରା କେକ୍ ଫେକ୍ କଟିଂ କରିଥିଲେ ତାପରେ ସମସ୍ତଙ୍କୁ ଏକାଜୁଟ କରିକି ଏଇଟା ଗୋଟେ କରିଥିଲେ ତ ଭାଇ ଆମକୁ ବି ବହୁତ ଭଲ ଲାଗିଲା ଯାହା ଏଇ ଜିନିଷଟା ଆମେ କୋଉଟେ ଦେଖିନଥିଲୁ ଏତେ ସବୁଠିକି ଯାଉ କିନ୍ତୁ କର୍ଣ୍ଣପୁର ଭାଇ ମାନେ କଲେ ତ ଆକୁ ନେଇ କିଛି ମାନେ ମୁଁ ଯଦି କହିବି ଆପଣଙ୍କୁ ଏଇଟା କଣ ଫିଲ୍ ଲାଗିଲା ଗୋଟେ ତ ସବୁ କର୍ଣ୍ଣପୁର ଯୋଉ କମିଟି ଯେତିକି ବି କମିଟି ପୂଜା ଇଏ କରୁଥିଲେ କର୍ଣ୍ଣପୁର ଗ୍ରାମବାସୀ ସମସ୍ତଙ୍କୁ ମୋର ପ୍ରଣାମ ତ ଆଜ୍ଞା
ଭାଇ ମାନେ ଯୋଉ ଆରେଞ୍ଜମେଣ୍ଟ କରିଥିଲେ ଯୋଉଟା କି ପ୍ରଥମ ଥର ପାଇଁ ହେଲା ମୁଁ ବହୁତ ଖୁସି ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ବଢିଆ ହେଲା ଭଲ ଲାଗିଲା ଯାହା କଲେ ଯେ ଗୋଟେ ଭାଇଚାରା ମାନେ ସାଉଣ୍ଡ ଭିତରେ ଯାହା ବି ଥାଉ ନଥାଉ ପ୍ରଥମରେ ଏଇ ଜିନିଷଟା ହେଲା ଯେ ସମସ୍ତେ ଅଲଗା ଜାଗାରେ ଅଲଗା ଇଏ ଭାଇଚାରା ଜାଗାରେ ଭାଇଚାରା ତ ଠିକ ଅଛି ନିହାତି ତ ସେଇଟା ହେଲେ ବହୁତ ଖୁସି ଲାଗିଲା କିନ୍ତୁ ତାପରେ ଯୋଉଟା ଆଗରୁ ୟା ପୂର୍ବ ଭିଡିଓରୁ ବି ମୁଁ କହିଥିଲି ହୁଁ ଭାଇ ଜଣ କରିଥିଲେ ଏବେ ବି କହୁଛି ଯୋଉ ଭାଇଚାରା ଇଏ ହେଇକି ତାପରେ ପୁଣି କମ୍ପିଟିସନ ଟାଇମରେ ମାଇକିଂ କରିକି ସବୁ ଜିନିଷଟା ଆକ୍ଷେପ କରିକି କହିବାଟା ସେଠିକି ଭାଇଚାରା କୋଉଠି ରହିଲା ଆଉ ନିହାତି ଭାଇଚାରା କିଛି ରହିଲା ଭାଇଚାରା କିଛି ରହିଲା ଭାଇ ଏଇ ଯୋଉ ଭାଇଚାରାଟା ଏଟା ଉପର ଦେଖାଣିଆ ଭାଇଚାରା ଭଳିଆ ହେଲା ମତେ ଯାହା ଅନୁଭବ ହେଲା ମୁଁ ସେଇ ଜିନିଷଟା କହୁଛି ଆଜ୍ଞା ମୁଁ ତମକୁ ଭାଇ ଡାକିବି ହେଲା ଏଇଠି ବସିଛନ୍ତି ଏକାଠି ଭାଇ ଡାକିବି କିନ୍ତୁ ସେ ରାସ୍ତାରେ ଗଲା ଏ ଏଇ ଜିନିଷ ବୁଝିପାରିଲ ନାଇଁ ସେଇ ଜିନିଷଟା ତେଣୁକରି ସେଇ ଭାଇଚାରାର କିଛି ମୂଲ୍ୟ ନାହିଁ ଭାଇଚାରା ଭାଇଚାରା ଭଳିଆ ସମସ୍ତେ ରୁହ ଉପର ଦେଖାଣିଆ ଭାଇଚାରା ଭଳିଆ କର ନାହିଁ ତ ଆଉ ଗୋଟେ କଥା ଭାଇ ଦେଖନ୍ତୁ ଏବେ ଆସୁଛି ଗଣେଶ ପୂଜା ଆପଣ ଯେମିତି କହୁଥିଲେ ଭାଇ ମୁଁ ଆଣୁଛି ନୂଆ ସାର୍ଫି ପବ୍ଲିକ ପାଇଁ ଗୋଟେ ଖୁସି ଖବର ଦଉ ମାନେ ଆମକୁ ଯେମିତି ଅପଡେଟ କରୁଥିଲେ କି ସାର୍ଫି ଆସୁଛି ନୂଆ ଗାଡିରେ ଫାଇନାଲ ସାର୍ଫି ନୂଆ ଲାଗିବ ସେଇଟା ଭାଇ ଆପଣ ଏମିତି କହୁଥିଲେ ମୋ ଓନ୍ ବ୍ରାଣ୍ଡ ଲାଗିବ ତ ଏଇଟା କଣ ମାନେ କେମିତି କଣ ସାର୍ଫି ଦେଖ ଆସିବ କୋଉ ମଡେଲ ଆସିବ ନା କଣ କିଛି ସମସ୍ତେ ତ ସବୁ ବ୍ରାଣ୍ଡ ଯିଏ ଯୋଉ ବ୍ରାଣ୍ଡ ଲଗେଇବା କଥା ଲଗାଉଛନ୍ତି ଆଜ୍ଞା ମୁଁ ଯୋଉଟା ଲଗେଇବି ଫାଷ୍ଟ ଟାଇମ୍ ଫାଷ୍ଟ ଟାଇମ୍ ଫାଷ୍ଟ ଟାଇମ୍ ଓଡିଶା ଆଉ ନା ହଁ ଫାଷ୍ଟ ଟାଇମ୍ ଇଣ୍ଡିଆ ଓଡିଶା ନୁହଁ ଇଣ୍ଡିଆ ଆଜ୍ଞା ମୋ ଓନ୍ ବ୍ରାଣ୍ଡ ଆରଡିଏସ୍ ଅଡିଓ ଆରଡିଏସ୍ ଅଡିଓ ନାଇଁ ନାଇଁ ସରି ସରି ଏଇଟା ଆମର ଆମ୍ପ୍ଲିଫାୟର ସବୁ ଆସୁଛି ସାଉଣ୍ଡ ସିଷ୍ଟମ ଆରଡିଏସ୍ ଅଡିଓ ଏଇଟା ଯୋଉଟା ଆସିବ ଏଇଟା ଆରଡିଏସ୍ ଲାଇଟ୍ ଆରଡିଏସ୍ ସାର୍ଫି ବି କହିବାକୁ ଚଳେ ହଁ ଆରଡିଏସ୍ ଲାଇଟ୍ ର ସାର୍ଫି ଲାଗିବ ତ ଏଇଟା ମୁଁ ଯଦି କହିବି ଭାଇ ଓନ୍ ବ୍ରାଣ୍ଡ ଆସୁଛି ଫାଷ୍ଟ ଟାଇମ୍ ମାନେ ଏଇଟା କଣ ସବୁରେ ଆପଣଙ୍କର ବ୍ରାଣ୍ଡରେ ଥିବ ଲୋଗ ମାନେ ଯେମିତି ଆମେ ଦେଖିଛୁ କମ୍ପାନୀ ଥ୍ରୁରୁ ଆସେ କିନ୍ତୁ ଆପଣଙ୍କ ନାଁରେ ଏଇଟା ଆସୁଛି ତ କେତେ ଆର ଆସିବ ଶୁଣ ଇଏ ଯୋଉ ଆସିବ 20R ଆସିବ ଟ୍ୱେଣ୍ଟି ୱାନ୍ ଆଉ ମୋର ଯୋଉଟା ଆସିବ ଓନ୍ ବ୍ରାଣ୍ଡ ସେଟା ଡାଇରେକ୍ଟ ଚାଇନାରୁ ତିଆରି ହେଇକି ଆଜ୍ଞା ଆସୁଛି ଆଜ୍ଞା ଯୋଉଟା କି ଦେଖ ହୁଁ ବର୍ତ୍ତମାନ ଏଇଟା କଣଟା ତ ନିହାତି ଏଇଟା ସେ କଣ ଆପ୍ଲିକେସନ ଟା ୱିଚାଟ୍ ଆଚ୍ଛା ୟା ପାଖରୁ ମୁଁ ଲାଇଟ୍ ଆଣୁଛି ୟା ନା କଣ ଅଛି ଏଠି ଜେନା ଲ୍ୟାଙ୍ଗ ଲ୍ୟାଙ୍ଗ ଏଠି ଦେଖନ୍ତୁ ବ୍ରାଣ୍ଡ ମୁଁ ମୋର ଏଇଟା କଣ ନିହାତି ମାନେ ଫ୍ଲାଇଟ୍ କ୍ୟାସ ରେ ଆମର ଆରଡିଏସ୍ ଡାଇନାମିକ୍ 750 ମଡେଲ ଆସୁଛି ଆଜ୍ଞା ଯୋଉଟା କି କଣ ଲେଖା ହେଇଛି ଏଠି 20R ପିଜିମ୍ କିଙ୍ଗ ବିମ୍ ବିମ୍ ଲାଇଟ୍ ଏଇଟା ଆମର ଆସିବ ତ ଆରଡିଏସ୍ ଲାଇଟ୍ ର ଦେଖ ଆମର ଏଠି ନିହାତି ଏଠି କଣ ସାଇଡ ରେ ବି ଆରଡିଏସ୍ ଲାଇଟ୍ ରହିବ ବ୍ରାଣ୍ଡ ଯୋଉଟା କି ରହିବ ଆରଡିଏସ୍ ର ହଁ ଆଉ ଡିସପ୍ଲେରେ ବି ଡିସପ୍ଲେରେ ବି ଯେମିତି ଆସୁଛି ଷ୍ଟାନ ବିଏସଏମ ହୁଁ ସେମିତି ରହିବ ମୋର ଆରଡିଏସ୍ ଆରଡିଏସ୍ ଲାଇଟ୍ ରହିବ ଯୋଉଟା କି ମୋର ନିଜ ଓନ୍ କେତେ ପିସ୍ ଆସୁଛି ଭାଇ ସାର୍ ସାର୍ପି 50 ପିସ୍ ଆସୁଛି 50 ପିସ୍ 25 ବାକ୍ସ ଆସୁଛି ଓହୋ ମାନେ 25 ବାକ୍ସ ଟୋଟାଲ 50 ପିସ୍ ହୁଁ ଆସୁଛି ତ ଆପଣ ମାନଙ୍କ ପାଇଁ ଏଇଟା ଖୁସି ଖବର ଥିଲା ଭାଇ ମାନେ ଖାସ କରି ଖୁବ ଶୀଘ୍ର ଆସୁଛି ଅସୀମ ଭାଇ ଯେମିତି କହିଲେ ନିଜର ଓନ୍ ବ୍ରାଣ୍ଡ ର ସାର୍ପି ଆରଡିଏସ୍ ର ଲାଇଟ୍ ହୁଁ କହିବାକୁ ଗଲେ ସେ ନିଜ ବ୍ରାଣ୍ଡ ଆସୁଛି ତ ଆପଣମାନଙ୍କ ପାଇଁ ଏଇଟା ଖୁସି ଖବର ଥିଲା କି ସାର୍ପି ଆସୁଛି ନୂଆ ମଡେଲ ତ ଆପଣ ଗଣେଶ ପୂଜାରେ ବି ଦେଖିବେ ଆଉ ଗୋଟେ କଥା ଭାଇ ପଚାରିବି ଏବେ ସେଟଅପରେ କିଛି କାମ ଯେମିତି ପବ୍ଲିକ ଖୋଜୁଥିଲେ ସେଟଅପ କଣ କାମ କେମିତି ଦେଖ ସେଟଅପ ଯେତିକି ବି ମୁଁ ପ୍ରୋଗ୍ରାମ ରଖିଛି ଗଣେଶ ପୂଜା ହଉ ଲକ୍ଷ୍ମୀ ପୂଜା ହଉ ସବୁ ବର୍ତ୍ତମାନ ଯୋଉ ସେଟଅପ୍ ଅଛି ସେଇ ସେଟଅପ୍ ଅନୁସାରେ ମୁଁ ରଖିଛି ଆଜ୍ଞା ସବୁ ଯୋଉ ଭାଇ ମାନେ ବି ବୁକିଂ କରିଛନ୍ତି ସବୁ ଭାଇ ମାନଙ୍କୁ ମୁଁ କହିଛି ଏଇ ସେଟଅପ୍ ହିଁ ରହିବ ହୁଁ କିନ୍ତୁ ନୂଆ ଲାଇଟ୍ ଯେହେତୁ ଆସୁଛି ଆଜ୍ଞା ଟିକେ କିଛି ନା କିଛି ଟିକେ ମୋଡିଫାଇ ହବ ବ୍ୟାକ୍ ସେଟଅପ୍ ଆମେ ଚାହୁଁଛୁ ରସିମ ଭାଇ କିଛି ୟୁନିକ୍ କରିକି ଦେଖାନ୍ତୁ ଟିକେ ମୋଡିଫାଇ ହବ ଆଜ୍ଞା ଯାହାବି ଅଛି ସେଇଟା ରହିବନି ଆଉ ଟିକେ ମୋଡିଫାଇ ହବ ଏମିତି କେତେ ସେଟଅପ୍ ରସିମ ଭାଇ କରିଥିଲେ ଯୋଉଟା କି ପବ୍ଲିକର ପସନ୍ଦ ଆସିଥିଲା ତାପରେ ପରେ ସେ ଆମେ ଆଶା କରୁଛୁ ଏଇଥର ସେଟଅପ୍ ଗୁଡା ପବ୍ଲିକ କିଛିଟା ପସନ୍ଦ ଆସିବ ଏମିତି କିଛି ବୋଲି କରନ୍ତୁ ଆଶା ଆଉ ବିଶ୍ୱାସ ଅଛି ମୋର ତ ନିହାତି ରହିବ ଗଣେଶ ପୂଜାକୁ ସାଇନ ଥ୍ରୀ ର ଗୋଟେ ରୂପ ଦେଖିବେ ଆଉ ଗୋଟେ ଭାଇ କଥା ପଚାରିବି ଦେଖନ୍ତୁ ପବ୍ଲିକ ଖାସ କରି ସାଉଣ୍ଡ ଚୁଜ୍ କରନ୍ତି ଆପଣଙ୍କୁ ଚୁଜ୍ କରନ୍ତି ବଜେଟ ଟା ଭାଇ ମାନେ ଭାବୁଛନ୍ତି ସବୁବେଳେ ପବ୍ଲିକ ମନେ ରହୁଛି ଭାଇ ସାଇନ ଥ୍ରୀ ଡି ସବୁବେଳେ ହାଇ ବଜେଟ ନଉଛି ହୁଁ ତାଙ୍କ ମନରେ ଗୋଟିଏ କୋଶ୍ଚିନ୍ ବାର ବାର ହଉଛି ଭାଇ ଆମେ କଲ୍ କରୁଛୁ ଭାଇ କହୁଛନ୍ତି ଏତିକି ବଜେଟ ତ ଆଜି ପବ୍ଲିକ କୁ କିଛି କୁହନ୍ତୁ ଭାଇ ବଜେଟ ତ ସେଇଟାର କୋଉ କଥା ଦେଖ କହୁଛନ୍ତି ବଜେଟ କଥା ରହିଲା ଆମେ ଯାହା ଯେମିତି ଜିନିଷ ରଖୁଛୁ ହୁଁ ସେଇ ହିସାବରେ ଆମେ ବଜେଟ କହୁଛୁ ହୁଁ ବୁଝିଲେ ନାଇଁ ତ ସେତିକି ଜିନିଷ ଲଗେଇକିରି ଅଲଗା ସାଉଣ୍ଡ ଭାଇ ମାନେ ବି କମ ପଇସାରେ ଯାଉଛନ୍ତି ଭାରି ଆଜ୍ଞା ମାନୁଛି କିନ୍ତୁ ଗୋଟେ ଜିନିଷ ଆମେ ସବୁ ଜିନିଷର ଗୋଟେ ହିସାବ
ଦରକାର ଯେ ଆମେ ଏତିକି ଗଲେ ଆମେ ଏତିକି ଟଙ୍କା ବଞ୍ଚିବ ଏତିକି ଟଙ୍କା ଘର ଚଳିବ ବୁଝିପାରିଲେ କି ନାହିଁ ତ ଯଦି ବି ଇଏ ହଉଛି ମୁଇଁ ମୋ ତରଫରୁ କହୁଛି ଭାଇମାନଙ୍କୁ ଫୋନ କରନ୍ତୁ ଆଜ୍ଞା ଆଉ ଯାହା ହେଇପାରିବ ମୁଁ କରିଦେବି ଆଉ ତ ନିହାତି ମାନେ ଆପଣ ମାନେ କଣ୍ଟାକ୍ଟ କରନ୍ତୁ ଆପଣ ମାନଙ୍କର ଏଇଟା ଫାର୍ଷ୍ଟ ଟାଇମ ରଶ୍ମି ଭାଇଙ୍କ ମୋର ଶୁଣିବାକୁ ମିଳିଲା ଯାହା ହଉ ଭାଇ କହିଲେ ଆପଣ କଣ୍ଟାକ୍ଟ କରନ୍ତୁ ଆପଣଙ୍କ ବଜେଟ ଅନୁସାରେ କିଛି ଗୋଟେ କିଛିଟା କରିବା ଆଉ କରିବେ ଆଉ ନିହାତି ଆଉ କରିବେ ତ ଦେଖନ୍ତୁ ତା ମାନେ ନୁହଁ ଯେ ବହୁତ କମ ପଇସାରେ କାରଣ ଆମେ ଯୋଉ ହିସାବରେ ଆମର ସେଟଅପ ଅଛି ଆଜ୍ଞା ଆମେ ସେଇ ହିସାବରେ ମାନେ ରେଟ୍ କହିବୁ ହୁଁ ଯଦି ମାନେ ଏମିତି ନୁହଁ ଅଧିକା ଯେମିତି କଷ୍ଟମରକୁ ସୁହାଉଥିବ ସହିଲା ମତେ ଭଳିଆ ବି ହବ ସୁହେଇଲା ଭଳିଆ ଆଜ୍ଞା ଯେମିତି ମତେ ମୁଁ ଲସରେ ପଡିବିନି କଷ୍ଟମରକୁ ବି ଖୁସି ଠିକରେ ହେବେ ହବ ତ ସେଇଭଳିଆ ବଜେଟରେ ହବ ତ ନିହାତି ଗଣେଶ ଫୋନ ପୂଜା ପାଇଁ କରନ୍ତୁ ଯୋଉ ଭାଇ ମାନେ ଗୋଟେ କଥା ପଚାରି କରିତେ କଣ ବୁକିଂ ହେଇଗଲାଣି ଗଣେଶ ପୂଜା ଦେଖ ମୋର ତ ଗଣେଶ ପୂଜା ପ୍ରୋଗ୍ରାମ ପ୍ରତିବର୍ଷ 15ଟା ଭଳିଆ ହୁଏ ଆଜ୍ଞା ଆଉ ଏଇ ବର୍ଷ ବର୍ତ୍ତମାନ ସୁଦ୍ଧା ଆମର 11-12ଟା ବୁକିଂ ସରିଲାଣି ଏମିତି ଆଉ ଆମେ ଯାହା ହବ ଆଉ ଦେଖୁଛୁ ଭାଇ ବହୁତ ଡିଜେ ମାନେ 30-40 କଲ ବି ଧରୁଛନ୍ତି ସମସ୍ତେ ଭାଇ କାର 25 ଏମିତି କିଏ କହୁଛନ୍ତି କିନ୍ତୁ ଆପଣଙ୍କର ସବୁବେଳେ କମ ରହୁଛି ରିଜିନ କଣ ଏଇଟା ଗୋଟେ କଥା ତମକୁ ଗୋଟେ ଉଦାହରଣ ଛୋଟିଆ ଉଦାହରଣ ଟିକେ ଦେବି ଆଜ୍ଞା ମୋର ଗୋଟେ ସାଙ୍ଗ ଜଣେ ଅଛି ହୁଁ ତାର ହଉଛି ଚିକେନ କାଉଣ୍ଟର ଆଜ୍ଞା କୁକୁଡ଼ା ଦୋକାନ ବସିଥିଲୁ ଦିନେ ମତେ କହିଲା ରଶ୍ମି ଭାଇ ଆଉ ତମର ପ୍ରୋଗ୍ରାମ ଟିକେ କମି ଯାଉଛି ହୁଁ ହଉ ଅଲଗା ସାଉଣ୍ଡ ଅପେକ୍ଷା ମୋର ପ୍ରୋଗ୍ରାମ କମ ଅଛି ତାପରେ ସେ କହିଲେ କଣ ପାଇଁ ପ୍ରୋଗ୍ରାମ ଟିକେ ବଢଉନ ମୁଁ କହିଲି ତମର ଯୋଉ ଚିକେନ ରେଟ ବର୍ତ୍ତମାନ କେତେ ଅଛି ସେ ମତେ କହିଲେ ଯେ ଚିକେନ ବର୍ତ୍ତମାନ ମୋର ଅଛି 200 ଟଙ୍କା କେଜି ହୁଁ ମୁଁ ତାପରେ କହିଲି ଚିକେନ କେଜି 100 ଟଙ୍କା କରୁନ କହିଲା କଣ ପାଇଁ ମୁଁ କହିଲି ଚିକେନ କେଜି 100 ଟଙ୍କା କରିଦିଅ ତମର ଡେଲି 50 କେଜି ବିକ୍ରି ହଉଛି ତ ଆଜ୍ଞା 100 କେଜି 200 କେଜି 300 କେଜି ବିକ୍ରି ହବ ଆଉ ଲୋକମାନେ ତମକୁ ଭଲ ପାଇବେ ନିହାତି ତାପରେ ମୁଁ କହିଲି କର କହିଲେ ନାଇଁ ମୋର କରିବା ଦରକାର ନାହିଁ ମୁଁ କହିଲି କଣ ପାଇଁ କରିବନି ଲୋକ ଭଲ ପାଇବେ କହିଲେ ଲୋକ ସିନା ଭଲ ପାଇବେ ମୋ ଘର ଉପାସ ରହିବ ନିହାତି ତେଣୁକରି ଯୋଉ ଜିନିଷଟା ଯେତିକି ଶସ୍ତା କରିଦବ ଆଜି ମୁଁ କହୁଛି ଭିଡିଓ ମାଧ୍ୟମରେ ମୁଁ ଯଦି 30-35 ହଜାର ପ୍ରୋଗ୍ରାମ ଯିବି ଆଜ୍ଞା ମୋ ଗାଡି କେବେ ଖାଲି ରହିବ ନିହାତି ଭାଇ ଡେଲି ମାନେ ପବ୍ଲିକ ଚୁଜ କରିବ ଓବିୟସଲି ଭାଇ ନିଶ୍ଚିତ ଭାବରେ ତେଣୁକରି ଆଜିକା ଦୁନିଆରେ ଶସ୍ତା ଯୋଉଠି ଭିଡ ବି ସେଇଠି ବୁଝିପାରିଲେ ନାଇଁ ତେଣୁକରି ସବୁ ଜିନିଷ ମୁଇଁ ମୋ ପରିବାରକୁ ପୁଣି ଦେଖିବାକୁ ପଡିବ ନା ଆଜ୍ଞା ମୁଁ ଏତିକି ଟଙ୍କା ରୋଜଗାର କଲେ ଏତିକି ଟଙ୍କା ହେଲେ ମୋର ଘର ଚଳିବ ମୁଁ ମୋର ଯେତିକି ଟଙ୍କା ଇନଭେଷ୍ଟ କରିଛି ଯୋଉ ବଡ ବଡ ସାଉଣ୍ଟ ଭାଇ ମାନେ ଅଛନ୍ତି ଇନଭେଷ୍ଟର ମୂଲ୍ୟ ସେମାନେ ଜାଣିଛନ୍ତି ଯେ କେତିକି ଟଙ୍କା ସେମାନେ ଇନଭେଷ୍ଟ କରୁଛନ୍ତି ଆଜ୍ଞା ଆଉ କେତିକି ଟଙ୍କା ରୋଜଗାର ହଉଛି ତେଣୁ ସେଇ ହିସାବକୁ ନେଇକି ଗୋଟେ ଚାଲିଛି ଆମର ପ୍ରୋଗ୍ରାମ ହୁଏ 15ଟା କଲ ଆଜ୍ଞା ମୋର 30ଟା 40ଟା କଲ୍ କରିବା ଦରକାର ନାହିଁ 15ଟି କଲ୍ କରିବି ଆଉ ଭଲ କଲ୍ କରିବି ନିହାତି ତ ଏଇ ଜିନିଷଟା ଥିଲା ବଜେଟ୍ ଉପରକୁ ତ ଆପଣ ମାନେ ନିହାତି ଭାଇକୁ ଥରେ କଣ୍ଟାକ୍ଟ କରନ୍ତୁ ଗଣେଶ ପୂଜାକୁ ବହୁତ ଭଲ ଭଲ ଜାଗାରେ ଏବେ ତ ଯେମିତି ସେଟଅପ୍ ଖୁବ୍ ଶୀଘ୍ର ଆସୁଛି ମାନେ ନୂଆ ସେଟଅପ୍ କାମ କେବେଠୁ ଷ୍ଟାର୍ଟ ହେଇଯିବ ଆମର ଯିଏ କାମ କରେ ମିସ୍ତ୍ରୀ ସେ ତ ଅଲଗା ଇଏରେ ଲାଗିଛନ୍ତି ହୁଁ ତାପରେ ମେନ୍ ରହିଲା ସାର୍ପିଡା କଥା ସାର୍ପିଡା ନ ଆସିବା ପର୍ଯ୍ୟନ୍ତ କିଛି ଗୋଟେ କରିହବନି ତ ସେଇଟା ଲାଷ୍ଟକୁ ରଖିଛୁ ଆମେ କାମ ତ ନିହାତି ସିଆଡୁ ଆସିଲା ବେଳକୁ ବି ସାର୍ପି ଟାଇମ ଲାଗିବ ମେ ବି ସେଇଥିପାଇଁ ବି ମୁଇଁ ଟେନସନରେ ଅଛି କେବେ ପହଞ୍ଚିବ କଣ ଗୋଟେ କଥା ପହଞ୍ଚିବ ପଚାରିବି ଭାଇ ଏଟେ ଯେହେତୁ ଆପଣଙ୍କର ସାଉଣ୍ଡ ସିଷ୍ଟମ ଉପରେ ନଲେଜ ଅଛି ଆଉ ଟେକ୍ନୋଲୋଜି ଉପରେ ବି ନଲେଜ ଅଛି ଆପଣ ଚାଇନା ପଟେ ଯାଇକିନି ବି ଯାଉଛନ୍ତି ଚାଇନା ଏରିଆ ବୁଲି ମାନେ ଯାଇକି ସେପଟେ ଦେଖି ଜିନିଷ ଦେଖି ଆସୁଛନ୍ତି ତ ଆପଣଙ୍କ ନଲେଜ ଅନୁସାରେ ମୁଁ ଏଇ ଗୋଟେ କୋଶ୍ଚିନ୍ ଭାଇକୁ ପଚାରିବି ଆମର ଏଇ ଯୋଉ ରହୁଛି ପ୍ରୋଜେଡ 3 Z5 BSM ତାପରେ ଆପଣଙ୍କ ପାଖରେ ଏବେ ଅଛି ଟାଇଗର ଟଚ୍ ତ ୟା ଭିତରେ ଫରକ ଟା କଣ ରହୁଛି ଦେଖ Z3 Z5 ସେ କିଛି ନୁହଁ ପାଇଲଟ ଆମର ଆସୁଛି ନର୍ମାଲ ପାଇଲଟ ଆଗ ପାଇଲଟ 2000 ଆସୁଥିଲା ଆଜ୍ଞା ସେଇଟାକୁ ନୂଆ କଲର ଚେଞ୍ଜ କରିକି ପାଇଲଟ V2 ଚେଞ୍ଜ କରନା ପାଇଲଟ V3 ଏଇଭଳିଆ ଜିନିଷ ଆସୁଛି ଆଜ୍ଞା ଯୋଉଟା Z3 Z5 Z3 ଯାହା Z5 ତାହା ଆଜ୍ଞା ଖାଲି ମାନେ ଯା ବଜେଟ ଜଷ୍ଟ ସେମ ଟିକେ ଖାଲି ଜଷ୍ଟ ଇଏ ଟିକେ ଚେଞ୍ଜ ସବୁ ଏକା ଫିଚର ଏକା ଫଙ୍କସନ ଆଜ୍ଞା ଆଉ ରହିଲା ମୋ କଥା କହିଲେ ଟାଇଗର ଟଚ୍ କଥା ଟାଇଗର ଟଚ୍ ମୁଁ ଆଜି ନୁହଁ 3 ବର୍ଷ ତଳୁ ୟୁଜ୍ କରୁଛି ପବ୍ଲିକ ଆଜି ବି ଠିକ ଜାଣିନାହାନ୍ତି କି ସାଇନ୍ 3D ଗାଡିରେ ଟାଇଗର ଟଚ୍ ବୋଲି ଲାଗୁଛି ତ ଆମର ଯୋଉଟା Z5 ହୁଁ ତା ଭିତରେ ଆଉ ଟାଇଗର ଟଚ୍ ଭିତରେ ମୁଁ ଫରକ ଏତିକି ଏଇଟା ଜଣେଇ ଦଉଛି ତାର ହଉଛି Z3 ର ହଉଛି ଆଉଟପୁଟ 4ଟା ହୁଁ 4ଟା ଆଉଟପୁଟ କିନ୍ତୁ ଆମର ଯୋଉଟା ଟାଇଗର ଟଚ୍ ଅଛି ତା ଆଉଟପୁଟ ହଉଛି 12ଟା 12ଟା Z3 ଭଳିଆ 3ଟା ହେଲେ ଯାଇକି କମ୍ପେୟାର ହେଇପାରିବ ଟାଇଗର ଟଚ୍ ସାଙ୍ଗରେ ଟାଇଗର ଟଚ୍ ଆଉ ୟା ଅପେକ୍ଷା ଟାଇଗର ଟଚ୍ ର ରେଟ୍ ଅଧିକା ଆଜ୍ଞା କନସୋଲ ବଡ ଡିସପ୍ଲେ ବଡ ବୁଝିପାରିଲେ ନାଇଁ
ତେଣୁକରି ସେଇଥିରୁ ପବ୍ଲିକ ମାନେ ମୁଁ ଯେତିକି କହିଲି ଉଦାହରଣ ଯାହା ଦେଲି ସେଥିରୁ ଜାଣିପାରିବେ ଟାଇଗର ଟଚ୍ ର ଭ୍ୟାଲ୍ୟୁ କ'ଣ ଅଛି ଆଉ ଏଇ Z3 Z5 ଇଏ ସବୁ କ'ଣ ନାହିଁ। ନିହାତି ଟାଇଗର ଟଚ୍ ଆପଣଙ୍କୁ ଦେଖେଇବା କୋଉଟା ଟାଇଗର ଟଚ୍ କ'ଣ ତାର ଟାଇଗର ଟଚ୍ ପରଫର୍ମାନ୍ସ। ମୁଁ ଦେଖେଇଦେବି ଆଉ ଗୋଟେ ଏଠି ବି କଥା ଅଛି। ଭାଇ ଦେଖିଛି ଆମ ପ୍ରୋଗ୍ରାମ ଉପରେ ବି ଦେଖୁଛୁ ଆପଣଙ୍କର ଲାଇଟ୍ ଯୋଉଟା ରହୁଛି ପରଫେକ୍ଟ ପୁରା ହୁଏତ ସେ ଟାଇଗର ଟଚ୍ ପାଇଁ ହଉଛି କି ଟାଇଗର ଟଚ୍ ପାଇଁ ମାନେ ହଉଛି। ପୁରା ପରଫେକ୍ଟ ଯେମିତି ବିଟ୍ ପଡୁଛି ପୁରା ଯେମିତି ଆମେ ଦେଖିଛୁ 2 ମିନିଟ୍ ଲେଟ୍ ବି ଶୁଣ ନାହିଁ ପୁରା ସବୁ ପରଫେକ୍ଟ। ଜିନିଷ ରହିଲା ନିଜ ଉପରେ ଡିପେଣ୍ଡ। ଆଜ୍ଞା ମୁଁ କାହାକୁ ଡାକିଲିନି ପାଇଲଟର ପ୍ରୋଗ୍ରାମ କରିବା ପାଇଁ ମୋ ହିସାବରେ ମୁଁ ପ୍ରୋଗ୍ରାମ କଲି ଆଜ୍ଞା ମତେ ଯୋଉଟା ଦରକାର ମୁଁ ସେଇ ଅନୁସାରେ ପ୍ରୋଗ୍ରାମ କଲି ସେଇଟା ପଡିଲା ବିଟ୍ ଯେହେତୁ ଟାଇଗର ଟଚରେ ବି ଯାହା କାମ କରୁଛି ସେଇଟା ମୁଁ ନିଜେ କରୁଛି ସେଥିପାଇଁ ବି ମୁଁ କାହାକୁ ଡାକୁନି ତେଣୁକରି ମୁଁ ମତେ ଦରକାର ଏଇ ବିଟ୍ରେ ଆମର ଦରକାର ହଉଛି ତେଣୁ ସେଇ ଜିନିଷଟା ଇଏ କଲି ଟାଇଗର ଟଚ୍ ଲଗେଇବା ବନ୍ଦ କରିଦେଇଥିଲି ନୂଆ ନୂଆ ଲଗାଉଥିଲି ତାପରେ ପ୍ରୋଗ୍ରାମ ମୁଁ ଠିକ ସେ କରିପାରୁନଥିଲି ନା ଯେହେତୁ ଇଆଡେ ସମୟ ଦେଲି ଲାଗିବାକୁ ଆଜ୍ଞା ପଡିବ ସବୁ ଜିନିଷରେ ତ ଏବେ ଟାଇଗର ଟଚ୍ ପୁଣି କାମ କରିକି ଆମେ ରେଡି କରିଦେଲୁ ପୁଣି ଗଣେଶ ପୂଜାର ଟାଇଗର ଟଚ୍ ଆମର ତ ଲାଗିବ। ନାଇଁ ନିହାତି ଭାଇ ମାନେ ମୁଁ ଆଉ ଏଇଟା ଟାଇଗର ଟଚ୍ ଦେଖ ଆଜ୍ଞା ଗୋଟେ ଜିନିଷ କ'ଣ କହିଲ ମୁଁ ବହୁତ ଦିନ ଆଗରୁ ଲଗେଇଛି ଦେଖେଇ ହବା କିଛି ଆବଶ୍ୟକ ନୁହେଁ ଆଜ୍ଞା ତାପରେ ଆଜିକାଲି ଦୁନିଆ ବି ଏଇଆ ଯେତିକି ଦେଖେଇବ ଲୋକ ତମକୁ ସେତିକି ଭଲ କହିବେ ଆଜ୍ଞା ଆଜିକା ଦୁନିଆରେ ମିଛ କହୁଥିବା ଲୋକକୁ ସମସ୍ତେ ଭଲ ପାଆନ୍ତି ଆଜ୍ଞା ଆଜିକା ଦୁନିଆରେ ଯେତିକି କିନ୍ତୁ ଯିଏ ସତ କହୁଥିବ କିମ୍ବା ଚୁପ ରହୁଥିବ ତାକୁ ଲୋକ ସାଇଡ କରିଦିଅନ୍ତି ଏଇଭଳିଆ ଜିନିଷ ହଉଛି ତେଣୁକରି ମୁଁ ଟାଇଗର ଟଚ୍ ଲଗେଇଛି 2 ବର୍ଷ ତଳେ ତ ସେଇ ଜିନିଷଟା ମୁଁ ପ୍ରଥମ ଥର ପାଇଁ ଲଗେଇଛି କହିକି କିଛି ଲାଭ ନାହିଁ କ'ଣ ଲାଭ ନିହାତି ଶୁଣ ପରଫର୍ମାନ୍ସ ଦବା ଦରକାର ନିହାତି ଏମିତିରେ ସାଇନ୍ 3D ବି ଦେଖନ୍ତୁ ପ୍ରଥମ ଥର ପାଇଁ ବହୁତ ଜିନିଷ ଲଗେଇଛି ନିହାତି ଭାଇ ବହୁତ ଜିନିଷ ମାନେ ଲଗେଇଛି ଯୋଉଟା କି ଆମେ ଫାଷ୍ଟ ଟାଇମ ଦେଖିଥିବୁ ବହୁତ ଜିନିଷ ଲାଇଟ୍ ହଉ ସାଉଣ୍ଡ ହଉ ମାନେ ୟୁନିକ୍ କିଛି ଆମେ ଦେଖିବା ପାଉ ସାଇନ୍ସରେ ସବୁବେଳେ ଏ ବର୍ଷ ଏମିତି ଯେହେତୁ ଆମେ ଆଶା କରୁଛୁ କିଛିଟା ଯଦି ନୂଆ ଲଗେଇବେ ଲାଇଟ୍ ଉପରେ ଯଦି କହିବା ଲାଇଟ୍ ଯେମିତି ଉପରେ ଦେଖ ଏକ ତ ସାର୍ପି ଲାଗୁଛି ନିଜର ଓନ୍ ବ୍ରାଣ୍ଡ ଓ ଯୋଉଟା କି ସାର୍ପିଟା ଖାଲି ଲାଗିବ ନୂଆ ବ୍ରାଣ୍ଡ ତାପରେ ଆଜ୍ଞା ଆଉ ତ ସେମିତି କିଛି ଆସିନି ଆଜ୍ଞା ବୁଝିଲା ନାଇଁ ସେମିତି କିଛି ଜିନିଷ ଆସିନି ତ ତଥାପି ଦେଖୁଛି ଯଦି କିଛି ଆସିବ ଲଗେଇବା ତ ବର୍ତ୍ତମାନ ସୁଦ୍ଧା ସେମିତି କିଛି ନୂଆ ଜିନିଷ ଆସେନି ତ ଆଉ ଦେଖ ତ ନିହାତି ଏଇଟା ଥିଲା ଅପଡେଟ୍ ଆପଣ ମାନେ ଜାଣିଲେ ଆଉ ଗୋଟେ କଥା ଭାଇ ପଚାରିବି ଦେଖନ୍ତୁ ଗଣେଶ ପୂଜା ମାହୋଲରେ ଆଗ ଯେମିତି ଗୋଟେ ଥିଲା ମାନେ ଆଗ କମ ସାଉଣ୍ଡ ଥିଲା ଆପଣଙ୍କ ନଜର ବି ଦେଖିଥିବେ ଭାଇ ଦିନକୁ ଦିନ ସାଉଣ୍ଡ ର ମାନେ ନୂଆ ସାଉଣ୍ଡ ବାହାରୁଛି କିନ୍ତୁ ଏ ସାଉଣ୍ଡ ଲାଇନରେ ଯୋଉଟା ହଉଛି ପବ୍ଲିକ ଆଜିକା ଯୋଉମାନେ ଲାଇଟ୍ ଦେଖୁଛନ୍ତି ଇଭେଣ୍ଟ ଚାଲିଲାନି ଆଗ ଇଭେଣ୍ଟ ନଥିଲା ଆପଣ କମ୍ପିଟିସନ କରି ଯାଉଥିଲେ କମ୍ପିଟିସନ ହୁଏ ନିଜ ନିଜ ବାଟେ କମ୍ପିଟିସନ କରନ୍ତି ସୁପର ଶୋ ବି ନଥିଲା କିନ୍ତୁ ଆଜି ଇଭେଣ୍ଟ ଦେଖୁଛନ୍ତି ତାପରେ ଲାଇଟିଂ ଦେଖୁଛନ୍ତି ସବୁ ଜିନିଷ ଦେଖୁଛନ୍ତି ତ ମୁଁ ଯଦି କହିବି ଭାଇ ଗଣେଶ ପୂଜାରେ ଆମେ ଲାଇଟିଂ ଉପରେ ଇଭେଣ୍ଟ ଉପରେ ଅଧିକ ଦେଖିବୁ ଦେଖ ଇଭେଣ୍ଟ ଟା ମୁଁ କ'ଣ ସବୁ ଭାଇ କରିପାରିବେ ଆଜ୍ଞା କିଛି ବଡ ଜିନିଷ ନୁହଁ କିନ୍ତୁ ମେନ୍ ମୁଖ୍ୟ ରହିଲା କ'ଣ ବଜେଟ ବଜେଟ ଯାହା ଯୋଉ ବଜେଟ ଟା ଯେତିକି ଯିବ ସେଇ ଅନୁସାରେ ହବ ସୁପର ଶୋ ପାଇଁ ବଜେଟ କମି ଯାଉଥିବ ଏଆଡେ ସୁପର ଶୋ 10,000 20,000 ଟଙ୍କାର ସୁପର ଶୋ କରୁଥିବି କିଛି ଫାଇଦା ନାହିଁ ତେଣୁକରି ସୁପର ଶୋ ଭଲ ହବ ମୋର କ'ଣ ସମସ୍ତଙ୍କର ବି ଭଲ ହବ ବଜେଟ ଯିଏ ଯେତିକି ଦେଲା ସେଇ ଅନୁସାରେ ସୁପର ଶୋ ହବ ତ ଏଇଥର ବି ଗଣେଶ ପୂଜାରେ ମୁଁ ସୁପର ଶୋକୁ ଆଉ ଟିକେ ଭଲ କି କେମିତି କରିବା ପାଇଁ ଚେଷ୍ଟା କରୁଛି ନିହାତି ବୁଝିଲେ ବଜେଟକୁ ଦେଖିକି ସେଇ ଅନୁସାରେ କିଛି ତ କରାହବ ନିହାତି ଭାଇ ମାନେ ଏଇ ଜିନିଷଟା ଯୋଉଟା ଭଲ ବଜେଟ ରଖିଛି ତା ପାଇଁ ସୁପର ଶୋ ଭଲ ହବ ଦେଖନ୍ତୁ ଭାଇ ବଜେଟ ଦିଅନ୍ତୁ ସୁପର ଶୋ ଆଉ ଗୋଟେ କଥା ଆପଣଙ୍କ ଡବଲ ଡିମାଣ୍ଡ ଖୁବ ଶୀଘ୍ର ଭାଇ କହୁଥିଲେ ଗାଡି ବି ଆସୁଛି ଭାରି ଡବଲ ଡିଜି ଯିବ ଏଥର ଆଇଚର ଆଣୁଛନ୍ତି ଦେଖିବା କ'ଣ ହଉଛି ବର୍ତ୍ତମାନ ସୁଦ୍ଧା ତ କିଛି ହେଇନି କିନ୍ତୁ ଡବଲ ଡିଜି ଯାହା ଫାଇନାଲି ଆସିବ ମୁଁ ଆପଣଙ୍କ ମାଧ୍ୟମରେ ଅପଡେଟ ଦେଇଦେବି ତ ନିହାତି ଭାଇ ଆପଣ ମାନେ ରେଡି ଗଣେଶ ପୂଜାକୁ ଯୋଉ କହୁଥିଲେ ବଜେଟ ଆପଣ ମାନଙ୍କ ପାଇଁ ଖୁସି ଖବର ଥରେ କଣ୍ଟାକ୍ଟ କରିକି ଦେଖନ୍ତୁ ଆପଣଙ୍କୁ ସୁଇଟେବଲ ଅନୁସାରେ ବଜେଟ ଭାଇ ଦେବେ ନିହାତି ଏଥର ଆଗ ଭଳିଆ ଯେମିତି କହୁଥିଲେ କି ନାଇଁ ଭାଇ ହବନି କିନ୍ତୁ କରିବେ ଚେଷ୍ଟା କରିବେ କି କରିବା ଚେଷ୍ଟା ପାଇଁ କରିବା ଯେତିକି ହେଇପାରିବ ମୋ ଦ୍ଵାରା ଚେଷ୍ଟା କରିବି ଆଉ ନିହାତି କଣ୍ଟାକ୍ଟ କରନ୍ତୁ ଭାଇକୁ ଆଉ ଯାହା ଥିଲା ଅପଡେଟ ଆପଣ ମାନେ ଜାଣିଲେ ଆଉ ଖାସ କରି ମୁଁ ଯଦି ରଶ୍ମି ଭାଇ କହିବି ଆପଣଙ୍କ ପାଖରେ ଜିନିଷ ସବୁ ଆଭେଲେବୁଲ ହେଇଯାଉଛି ସାଉଣ୍ଡ ସିଷ୍ଟମ ଉପରେ ଯାହା ବି ଜିନିଷ ଦରକାର ରଶ୍ମି ଭାଇଙ୍କ ପାଖରେ ଆଭେଲେବୁଲ ଦୋକାନ ହେଲା ଆମର ବନପାଲଠୁ ଜଷ୍ଟ ଆକୁ ଯୋଉଟା କି ପ୍ରଶାନ୍ତି ହୋଟେଲ ସାମ୍ନାରେ ତ ସବୁ ଜିନିଷ ଭାଇ ଗୋଟେ ଯାହା ସାଉଣ୍ଡ ଲାଇନ ର ମାନେ ଯାହା ବି ଜିନିଷ ଲାଇନରେ ବି ଓନ୍ ବ୍ରାଣ୍ଡ ନିଜର ଆରଡିଏସ୍ ତ ସେଟା ବି ଆପଣ ମାନେ ଦେଖିଥିବେ ସବୁ ଦେଖନ୍ତୁ ମୋର ଏବେ ଆଜ୍ଞା ଯାହାବି ସବୁ ଜିନିଷ ସାଉଣ୍ଡ ର ଆସିବ ହୁଁ ଇଣ୍ଡିଆନ୍ ଆମ୍ପଲିଫାୟାର ହଉ ଆଜ୍ଞା ଇମ୍ପୋର୍ଟାଡ ଆମ୍ପଲିଫାୟାର ହଉ ବେସ୍ ହଉ ଲାଇନାରୀ ହଉ ସ୍ପିକର ହଉ ସବୁ ଆରଡିଏସ୍ ଅଡିଓ ର ଆସିବ ତ ବର୍ତ୍ତମାନ ସୁଦ୍ଧା ବି ଆମର ଆରଡିଏସ୍ ଅଡିଓର ବହୁତ ସାରା ଆସିଗଲାଣି ଆଜ୍ଞା ଆମ୍ପଲିଫାୟାର ଆରଡିଏସ୍ ଅଡିଓର ସାର୍ପି ଆସୁଛି ଆରଡିଏସ୍ ଅଡିଓର ଆମ୍ପଲିଫାୟାର ଆଉ ଆରଡିଏସ୍ ଅଡିଓର ଲାଇନାରୀ ଆରଡିଏସ୍ ଅଡିଓର ବେସ୍ ତ ଏଇଟା ମୋ ନିଜ ଓନ୍ ବ୍ରାଣ୍ଡ ଗୋଟେ ମୁଁ ତ ନିହାତି ଯୋଉ ଭାଇ ମାନଙ୍କର ସାଉଣ୍ଡ ସିଷ୍ଟମ ଉପରେ ଦରକାର ନୂଆ ଯୋଉମାନେ ବନଉଛନ୍ତି କି
କିଛି ଜାଣି ପାରୁନାହାନ୍ତି ଆପଣ ଆସନ୍ତୁ ଜଣେ ଡିଜେ ଓନରଙ୍କ ପାଖରୁ ସେ ପୁଣି ଦୋକାନ ଦେଇଛନ୍ତି ତ ତାଙ୍କର ନଲେଜ ତ ଅବଭିୟସଲି ଯାହାକି ଆପଣ ମାନେ ଦେଖ ଆଜ୍ଞା ମୁଁ ଖାଲି ଦୋକାନୀ ନୁହେଁ, ଆଜ୍ଞା ଗୋଟେ ସାଉଣ୍ଡ ଓନର। ତ କୋଉ ମାନେ ସାଉଣ୍ଡ ଭାଇ ମାନଙ୍କ ପାଇଁ ସାଉଣ୍ଡ ପାଇଁ କୋଉ ଜିନିଷଟା ଦରକାର ସେ ଜିନିଷଟା ମତେ ଭଲ ଭାବରେ ଜଣା ଅଛି। ଆଜ୍ଞା ତ ପ୍ରଥମେ କଣ କରେ ମୁଁ ନିଜେ ଚେକ୍ କରିବି ଯଦି ମତେ ପସନ୍ଦ ହେଲା ତ ମାର୍କେଟକୁ ସେଇ ଜିନିଷଟା ଛାଡିବି। ତ ବୁଝିପାରିଲେ ନିହାତି କି ନାଇଁ? ଯଦି ମୋର ବେଶ ଟା ଭଲ ହଉଛି ମୋଠୁ ଜିନିଷ ନେଇକି କଷ୍ଟମର ମାନଙ୍କର କଣ ପାଇଁ ବେଶ ଟା ଭଲ ହବନି। କାରଣ ମୁଁ ନିଜେ ଚେକ୍ କଲି ମତେ ପସନ୍ଦ ହେଲା ଯଦି ମୋଟା ଭଲ ବାଜିଲା ଅଲଗା ଆଡେ କାଇଁ ବାଜିବନି। ନିହାତି ତେଣୁକରି ମୁଁ ଜାଣେ ଯେ ଗୋଟେ ସାଉଣ୍ଡ ଭାଇ କୋଉଠୁ କେମିତି ପଇସା ଆଣିକି କଣ କରୁଛି ସେଟା ମତେ ଭଲ ଭାବରେ ଜଣା ଅଛି। ତ ତେଣୁକରି ମୁଁ କାହାକୁ ଦେଖ ବଜେଟ ଉପରେ ସବୁ ଜିନିଷ ବି ରହିଛି। ଆଜ୍ଞା ମୁଁ ଯାହାକୁ ଯାହା ଜିନିଷ ଦେବି ମୁଁ ଓପନଲି କହିଦେବି ଭାଇ ଏଇ ଜିନିଷ ରେଟ୍ ଏଇଆ ଏଇ ଜିନିଷ ବାଜିବ ଏଇଆ। ଯାହାକୁ ଯୋଉଟା ପସନ୍ଦ ନେବେ ଆଉ ତ ବେଶୀ କିଛି କହୁନି ଏ ବିଷୟରେ ଭାଇ ଭିଡିଓ ବହୁତ ଲମ୍ବା ହେଇଯାଉଛି। ତ ଆପଣ ମାନେ ବି ବୋରିଙ୍ଗ ହଉଛନ୍ତି ତ ନିହାତି ଭିଡିଓ ଦେଖିଲେ ଆପଣ ମାନଙ୍କୁ ଦେଖେଇ ଦଉଛି ଟାଇଗର ଟଚ୍। ଆପଣ ମାନେ ସାଇନ୍ସ ରେ ଲାଗିଛନ୍ତି ବୋଲି ଭାଇ ମାନେ କେହି ଜାଣିନାହାନ୍ତି। ଆଉ ଏଇ ଜିନିଷଟା ଦେଖେଇ ଦଉଛି ଫାଷ୍ଟ ଆମ ଏଇ ଢେଙ୍କାନାଳ ଅନୁଗୁଳ ଡିଷ୍ଟ୍ରିକ୍ଟ ବାହାର କଥା କହିପାରିବାନି। ବୋଧ ହୁଏ ଢେଙ୍କାନାଳ ଅନୁଗୁଳ ଡିଷ୍ଟ୍ରିକ୍ଟରେ ସାଇନ୍ସ ପାଖରେ ଓନ୍ଲି ଲାଗିଛି ଟାଇଗର ଟଚ୍। ଆମେ ଯେତିକି ଦେଖିଛୁ ଦେଖ ବୋଧେ କେହି ଆମକୁ କାହିଁ ଲାଗେନି ଶୁଣ କେହି ଭିତରିଆ ଲଗେଇଥିବେ ମୁଁ ସେ କଥା ଲଗେଇଥିବେ ବି ସେଇଟା ଜାଣିନୁ କହିପାରିବି ମୁଁ କିନ୍ତୁ ଜାଣିନି। ଆଜ୍ଞା କିନ୍ତୁ ମୋ ଗାଡିରେ 3 ବର୍ଷ ହେଲାଣି ଲାଗିଛି କିନ୍ତୁ ପବ୍ଲିକ ବି ଜାଣିନଥିଲେ ଚାଲନ୍ତୁ ସେଇଟା ଦେଖେଇଦେବି ଆଉ ଯାହା ଥିଲା ଭିଡିଓ ଆମେ ଦେଖିଲେ ଏମିତିରେ ଫାଷ୍ଟ ଟାଇମ ପାଇଁ ମୋ ଗାଡିରେ ବହୁତ ଜିନିଷ ଲାଗିଛି। ଆଜ୍ଞା ତ ଅନୁଗୁଳ ଢେଙ୍କାନାଳରେ ପ୍ରଥମେ ଫ୍ୟାନ ଲାଇଟ ସେଇଟା ଲଗେଇବା ଲୋକ ହଉଛି ମୁଁ। ପବ୍ଲିକ ବି ଜାଣିଛନ୍ତି। ରିଙ୍ଗ ଲାଇଟ୍ ବାଲା ସାର୍ପି ଅନୁଗୁଳ ନୁହଁ ଓଡିଶାରେ ନୁହଁ ଇଣ୍ଡିଆରେ ପ୍ରଥମ ଲୋକ ଲଗେଇବା ଲୋକ ହଉଛି ମୁଁ। ଆଜ୍ଞା ଏଇ ଯୋଉଟା ଆମର ମଝିରେ ଏବେ ଲାଇଟ ଲାଗିଛି ସେଇ ଲାଇଟ ଟା ଲଗେଇବା ଲୋକ ହଉଛି ମୁଁ। ତ କିନ୍ତୁ ନିହାତି ଭାଇ ଟାଇଗର ସାର୍ଫି ଟା କେତେ ସୁଦ୍ଧା ପହଞ୍ଚିଯିବ? ଦେଖ ସାର୍ପି ବର୍ତ୍ତମାନ ସୁଦ୍ଧା ଯେହେତୁ ମାଲ ସେ ଆସୁଛି ବର୍ତ୍ତମାନ ସୁଦ୍ଧା ମାଲ ଲୋଡିଙ୍ଗ ହେଇନି। ହୁଁ ସେ ସିପିଂ ଏଜେଣ୍ଟ ସାଙ୍ଗେ କଥା ହଉଥିଲି ସେ 15 ତାରିଖରେ ଲୋଡ ଦେବେ ବୋଲି। ଆଜ୍ଞା 15 ତାରିଖରେ ଲୋଡ ଦେଲେ ସେ ମତେ କହୁଛନ୍ତି ମୁଁ 25 ସୁଦ୍ଧା ଅଗଷ୍ଟ 25 ସୁଦ୍ଧା ମାଲ ପହଞ୍ଚେଇବି କାରଣ ଆମର ହଉଛି 14 ତାରିଖରେ ହଉଛି ପୂଜା। ଅଗଷ୍ଟ 25-30 ଭିତରେ ମୋ ପାଖରେ ପହଞ୍ଚିଗଲେ ମୁଁ ଲାଷ୍ଟ ଟାଇମରେ ଯାହା ଯେମିତି କାମ କରିବି ଆଉ। ତ ନିହାତି ଆପଣ ମାନେ ସେଇ ସାର୍ଫି ଆସିଲେ ଆମେ ଦେଖେଇବା କେମିତି କଣ ଆସୁଛି ଆଉ ଆପଣ ମାନେ ରେଡି ଥାଆନ୍ତୁ ଆପଣ ପାଇଁ ଖୁସି ଖବର ଅପଡେଟ ଥିଲା। ଆଉ ଆପଣ ମାନେ ଜାଣିଲେ ଡିଜେ ସାଇନ୍ 3D କୁ ମାନେ କଲ କଣ୍ଟାକ୍ଟ କରନ୍ତୁ ଯାହାବି ବୁକିଂ ଜିନିଷ ଦରକାର କି ସେଟଅପରେ ଇଭେଣ୍ଟ ହଉ ଯାହାବି ହଉ ଆଉ କଣ କିଛି କହିବେ ସାଇନ୍ 3D ଫ୍ୟାନ୍ସ ମାନେ ତ ଦେଖୁଛନ୍ତି ଭିଡିଓ। ଦେଖ ସାଇନ୍ 3D ର ଆଜ୍ଞା ଯେତିକି ବି ମୋର ଫ୍ୟାନ୍ସ ଫଲୋଅର୍ସ ମାନେ ଅଛନ୍ତି ସେମାନଙ୍କୁ ମୋର ମାନେ ଅନ୍ତରରୁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ଯେ ଆପଣ ମାନେ ମୋର ମତେ ଏତିକି ଭଲ ପାଇବା ଦେଇଛନ୍ତି। ଆଉ ହେଟର୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣ ମାନେ ବି ମୋ ଭିଡିଓ ଦେଖିକି ମାନେ ଖରାପ କମେଣ୍ଟ ଦଉଛନ୍ତି। ଆଜ୍ଞା ତ ସେଥିପାଇଁ ବି ଆପଣଙ୍କ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ତ ଆପଣ ମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି ତ ଗଣେଶ ପୂଜା ପାଇଁ ମୋର ଯୋଉମାନେ ଅଛନ୍ତି ଭାଇମାନେ ମୋର ସପୋର୍ଟର ଭାଇ ମାନେ ଫ୍ୟାନ୍ସ ଫଲୋଅର୍ସ ଭାଇ ଆଜ୍ଞା ମାନେ ଅଛନ୍ତି ଆପଣଙ୍କୁ ପୁରା ଭଲ କି ଆପଣଙ୍କ ମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ସେଟା ଗୋଟେ ମୁଁ ଆଣୁଛି। ନିହାତି ମାନେ ଏଇଥର ଧମାକାଟା ହବ ନିହାତି ନିଶ୍ଚିତ ଭାବରେ କାହିଁକିନା ହବ। ଆଗରୁ ଗ୍ରୋଥ ଏବେର ଗ୍ରୋଥ ଆଉ ଟିକେ ଫୋକସ କରୁଛନ୍ତି ଭାଇ ଯେମିତି ଆଗରୁ ଟିକେ ଫୋକସ କରୁନଥିଲେ ଏବେ ଟିକେ ଫୋକସ କରୁଛନ୍ତି ସବୁ ଓନର ଆପଣ କହୁଥିଲେ ଯେମିତି ଆମେ ସମସ୍ତେ କିଛିଟା ଡିଜେ ଓନର ନୁହଁ ଯୋଉଥିକୁ ଆମେ ପୁରୁଣା ଡିଜେ ମାଲିକ ଥିଲୁ ସମସ୍ତେ ଫୋକସ କରୁଛନ୍ତି। ଆଉ ସମସ୍ତେ ମାର୍କେଟ କୁ ଗୋଟେ ଆସିବେ ଧମାକେଦାର ସେଟକୁ ନେଇକି ଆଶା ରହିଲା। ହୁଁ। ତ ନିହାତି ଯାହା ଥିଲା ଭିଡିଓ ଆପଣ ମାନେ ଦେଖିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରନ୍ତୁ। ଆଉ ଯାହା କିଛି କମେଣ୍ଟ ଦେବେ ଠିକ ଅଛି ଥ୍ୟାଙ୍କୟୁ ରଶ୍ମିମ ଭାଇ। ଦେଖାହବା ଗୋଟେ ନୂଆ ଭିଡିଓରେ ରହୁଛି ଜୟ ଜଗନ୍ନାଥ। ତ ଗାଇଜ ଫାଇନାଲି ଦେଖିପାରୁଥିବେ ଏଇଠି ଅଛି ଟାଇଗର ଟଚ୍ ଯୋଉଟା କି ରଶ୍ମିମ ଭାଇଙ୍କ ପାଖରେ ଏବେ ଅଛି ଆଭେଲେବୁଲ ଆଉ ତା ଗାଡିରେ ହିଁ ଲାଗିଛି କଣ କହିବେ ରଶ୍ମିମ ଭାଇ? ତ ଦେଖନ୍ତୁ ୟାକୁ କୁହାଯାଏ ଟାଇଗର ଟଚ୍ କେତେ ବଡ କନସଲ କେତେ ବଡ ଇଏ ଡିସପ୍ଲେ ବି ଭାଇ ବହୁତ ବଡ ଡିସପ୍ଲେ ଲାପଟପ୍ ବହୁତ ଏତିକି ବଡ ଅଛି ଆଜ୍ଞା ତ ୟାର ଆଉଟପୁଟ ହଉଛି 12ଟା ଆଉଟପୁଟ ଅଛି ଇଏ ହଉଛି ଟାଇଗର ଟଚ୍ 2। ଆଜ୍ଞା ଟାଇଗର ଟଚ୍ 2 ଆଗ ଖାଲି ଟାଇଗର ଟଚ୍ ଆସୁଥିଲା ଡବଲ ତାପରେ ଆଇ ଲେଖା ହେଇଛି ଟାଇଗର ଟଚ୍ 2। ତ ଏଇଥିରେ ଦେଖନ୍ତୁ କେତେ ବଡ ଡିସପ୍ଲେ ଅଛି। ହଁ। ତ ମେ ବି ମତେ ଯେତିକି ଲାଗୁଛି ମୁଁ ତ ଇଏ କହିପାରିବି ମତେ ଯେତିକି ବି ଲାଗୁଛି ଯେ ଅନୁଗୁଳ ଢେଙ୍କାନାଳ ଭିତରେ ଯଦି ବି ଏଇ କନସୋଲ କାହା ପାଖରେ ଲାଗିଥାଏ ମୋ ଗାଡିରେ ଫାଷ୍ଟ ଟାଇମ ପାଇଁ ଲାଗିଥିଲା। ଆଜ୍ଞା। ମୋର ଫାଷ୍ଟ ଟାଇମ ପାଇଁ ଲାଗିଛି। ଯଦି ବି ମୁଁ ଜାଣିନି କାହାର ଲାଗିଥିବ ଯଦି ବି କୋଉ ଭାଇର ଏଇ କନସୋଲ ଲାଗିଯିବି ଆଜ୍ଞା ମାନେ ଭିଡିଓରେ ଦିଅନ୍ତୁ ଆଉ ମୁଁ ଜାଣିବି ମୋଠୁ ଆଗରେ ବି କିଛି ୟାର ଫ୍ୟୁଚର ଭାଇ ଲାଗିଛି କଣ ଟିକେ କହିପାରିବେ କିଛି ଫ୍ୟୁଚର ଭାଇ ଫ୍ୟୁଚର୍ସ ମାନେ ବହୁତ ଏକ୍ସଲେଣ୍ଟ ଏଇ ଜିନିଷ ଆଜ୍ଞା ଯୋଉଟା କି ଆରିନା ଗୋଟେ
ଆରିନା ଲୋକ ତ ଦେଖିନଥିବେ ଜାଣିନଥିବେ ଏଇ ଯୋଉ ମାନେ କମେଣ୍ଟ ଦେବେ କିନ୍ତୁ ଆରିନା ଯୋଉ ଲେବୁଲର ତା ସେଇ ଲେବୁଲର ଜିନିଷ ହଉଛି ଇଏ ଟାଇଗର ଟଚ୍। ବୁଝିପାରିଲେ ନା ସେଇ ଲେବୁଲର ଜିନିଷ ତ ହଉଛି ନିହାତି ଇଏ। ଯାହା ବି ଦେଖି ପାରୁଥିବେ ସ୍କ୍ରିନ ଉପରେ ପ୍ରୋଗ୍ରାମ ବି ହଉଛି ଯୋଉଟା କି ସ୍କ୍ରିନ ଉପରେ ଦେଖ ପ୍ରୋଗ୍ରାମ ତିନିଟା କରାହେଇଛି ସେଇ ଜିନିଷଟା ଆମେ କଣ କହିଲା ନିଜେ ଟିକେ କରିପାରିନଥିଲୁ ଏଥିର ପ୍ରୋଗ୍ରାମ ୟାର ତ ଟୁ ଉପର ମଡେଲ ଟା ଯୋଉଟା ରହିବ ଟାଇଗର ଟଚ୍ 3। ନା ନା ୟାର ଉପର ମଡେଲ ହେଲେ ସେ ଆରିନା ପଳେଇ ଆସିବ ଆରିନା ଆହୁରି ବଡ ଇଏ ରହୁଛି ଟାଇଗର ଟଚ୍, ୟାକୁ ଇଏ ହଉଛି କୁହାଯାଏ ଟାଇଗର ଟାଇଗର। ଟଚ୍। ତ ତ ନିହାତି ଭାଇ ମାନେ ଯୋଉ ଜିନିଷଟା ଦେଖୁଥିଲେ ଏଥର ଯୋଉ ଗଣେଶ ପୂଜାର ଯୋଉ ପ୍ରୋଗ୍ରାମ ହବ ଏଇ ଟାଇଗର ଟଚ୍ ରେ ହିଁ ସବୁ ପ୍ରୋଗ୍ରାମ ହବ। ତ ନିହାତି ସବୁ ଭାଇ ମାନେ ଦେଖିବେ, ଖାସ କରି ଆମେ ବି ଦେଖିଛୁ ପ୍ରୋଗ୍ରାମ ଏବେ ଏଟା ୟୁଜ ହଉଥିଲା କର୍ଣ୍ଣପୁରରେ ୟୁଜ ହଉଥିଲା। ନା ନା କର୍ଣ୍ଣପୁରରେ ଏଇଟା ଏଥିରେ ଓହୋ ୟୁଜ୍ ତ ହଉଛି। ତାପରେ ଭାଇ ଲାଇଟ ବି ନୂଆ ଆସୁଛି, ସାର୍ପି ବି ନୂଆ ଆସୁଛି, ଆଉ ଇଏ ବି ଟାଇଗର ଟଚ୍ ଆପଣ ଜାଣିପାରୁଥିବେ। ଦେଖ କେତେ ସ୍ମୁଥ ଚାଲୁଛି ଜିନିଷ ନିହାତି ଆଉ ଗୋଟେ ପ୍ରୋଗ୍ରାମ ଦେଖେଇଦେଲ। ତ ନିହାତି ଦେଖିପାରୁଥିବେ ଏଇ ଯୋଉ ସାର୍ପି ରନିଂ ହଉଛି ଏଇଟା ଆପଣ ମାନେ ବ୍ୟାକ୍ ରେ ବି ଦେଖିବେ ଯୋଉଟା ପ୍ଲେ ହବ ଆଉ। ପ୍ଲେ ହବ ସେଟା ବି ଇଏ ହବ। ତ ଦେଖିପାରୁଥିବେ ଭାଇ ଫିଚର୍ସ ଭାଇ ବଢିଆ, ମାନେ ଡିସପ୍ଲେ ବି ଦେଖିପାରୁଥିବେ କେଡେ ବଡ ଭାଇ, ପାଖାପାଖି ବହୁତ ମାନେ ପୁରା ଲାପଟପ୍ ପାଖାପାଖି କମ୍ପ୍ୟୁଟର ସାଇଜ ର ଦେଇଛି ସ୍କ୍ରିନ। ଆଉ ବାହାଦୁରୀ ଫାଷ୍ଟ ଟାଇମ ପାଇଁ ଆଣି ପକେଇଲେ କି ମୁଁ ଆଣି ପକେଇଲି ବାହାଦୁରୀ ନାହିଁ। ଆଜ୍ଞା ଏଇଭଳିଆ ବସିକି ନିଜେ କରିପାରିଲେ ସେଇଟା ହଉଛି ବାହାଦୁରୀ। ଆଜ୍ଞା ବୁଝିପାରିଲେ ନାଇଁ, ଏଇଭଳିଆ ବସିକି ନିଜେ କରିପାରିଲେ ସେଇଟା ବାହାଦୁରୀ। ଆଉ ଫାଷ୍ଟ ଟାଇମ ପାଇଁ ଆଣି ପକେଇଲେ କଣ ହବ ତମେ ତ ଜାଣିନ କିଛି। ନିହାତି ଇଏ କଣ ହଉଛି ଆମର ଗଲା ବର୍ଷ ଗଣେଶ ପୂଜା ଗଲା ତା ପୂର୍ବ ବର୍ଷ ଗଣେଶ ପୂଜାଠୁ ଆଜ୍ଞା ମୁଁ ୟାକୁ ୟୁଜ କରୁଛି। ହୁଁ ତ ଘର ପାଖରେ ମୋର ଯୋଉଦିନ ସିଧା ସିଧା ଆଗ ଲଗେଇଥିଲି ଲାଇଟ ପ୍ରୋଗ୍ରାମ ହେଇଥିଲା ତ ସବୁ ୟୁଟ୍ୟୁବର ଭାଇ ମାନେ ବି ଆସିଥିଲେ। ଆଜ୍ଞା ଆଉ ଏଇ ସେ ତାଙ୍କ ଭିଡିଓରେ ଏଇ ଟାଇଗର ଟଚ୍ ବି ସେମାନେ କଭର କରିଛନ୍ତି କିନ୍ତୁ ଫାଷ୍ଟ ଟାଇମ ପାଇଁ କହି ନାହାନ୍ତି। ନାହାନ୍ତି ବୁଝିଲେ ତ ନିହାତି ଏଇ ଜିନିଷଟା ବି ଥିଲା ଯୋଉଟା କି ଫାଷ୍ଟ ଟାଇମ ଲାଗିଥିଲା। ଆଉ ଏଇ ଜିନିଷ ଟା ପବ୍ଲିକ କମ ଜାଣିଥିଲେ ଯାହାକି ଆଜି ଭାଇ କହିଲେ। ଆଉ ଆଗରୁ ଲାଗି ସାରିଛି ଏ ଜିନିଷ ଟାଇଗର ଟଚ୍ ଭାଇ ବହୁତ ଫିଚର୍ସ ମାନେ ୟାର ଦେଖ ଫିଚର୍ସ ଠିକ କାମ ଜିନିଷଟା ବହୁତ ସ୍ମୁଥଲି କାମ ସ୍ମୁଥ କାମ ବଡ ଡିସପ୍ଲେ ୟା କାମ ପୁରା ଏକଦମ ସ୍ମୁଥଲି ଟଚ୍ ପୁରା ଦାଇ ଦାଇ ସ୍ମୁଥ କାମ ଦଉଛି ଦେଖ ଟଚ୍ ପୁରା ସ୍ମୁଥଲି। ଆଉ ଲାପଟପ ଗୁଡା ବର୍ତ୍ତମାନ ପାଖରେ ନାହିଁ, ନହେଲେ ଲାପଟପ ରେ ବି କନେକ୍ଟ କରିକି ମୁଁ ଦେଖେଇ ଦେଖିବେ ତ ଦେଇଥାନ୍ତି। ନିହାତି ଯାହା ଥିଲା ଅପଡେଟ ଆପଣ ଜାଣିଲେ।